ଧନ ତମେ ବାହା ହେଇଛ? ତମର କେତେଟା ଛୁଆ ପିଲା ଅଛନ୍ତି? ଦିଟା। ଛୁଆ ପିଲା ସବୁ କୁଆଡେ ଯାଇଛନ୍ତି? ଦିଆ ଯାଇଛନ୍ତି। ଆଉ କିଏ ତମକୁ ନଉନାହାନ୍ତି? ତମକୁ କେହି ନେଲେନି? ତୁ ତ ସବୁ ଯାହା କହିଦେଲୁ ସମସ୍ତଙ୍କୁ। ସମସ୍ତେ ଯାହା କହିଦେଇଛୁ। ଆଉ ତାଙ୍କୁ ସବୁ କଣ ଖାଇବାକୁ ଦେଇଛୁ? କଣ ଖାଇବାକୁ ଦେଇଛୁ? ତାଙ୍କୁ ସବୁ କଣ ଖାଇବାକୁ ଦେଇଛୁ ପଠେଇଛୁ? ଭୋବ ନା କଣ କହୁଛୁ? ଭୋବ। ଆଉ ଭୋବ ସବୁ ଖାଇକି ଯାଇଛନ୍ତି? ଓହୋ। ଆଉ ତୁ ତୁ ଧନ ତୁ ପାଠ ପଢିଛୁ? ଆଉ ତୋ ମୁଣ୍ଡ କୋଉଟା କହିଦେଲୁ? ଆଉ ଆଖି କୋଉଟା କହିଦେନି? ଆଉ ତ ନାକ କୋଉଟା କହିଦେନି? ନାକ କାଇଁ? ଗାଗା ବୋଲେ ହଁ ନାକ। ଆଉ ତ ଦାନ୍ତ କୋଉଟା କହିଦେଲୁ? ଦାନ୍ତ ହଁ। ଆଉ ତ ପେଟ କୋଉଟା କହିଦେନି? ଆଉ ହାତ କୋଉଟା? ଆଉ ତ ଗୋଡ କୋଉଟା କହିଦେ? ସେଇଟା ଆଚ୍ଛା ହଉ। ଆଉ ଧନ ତୁ ପାଠ ପଢିଛୁ? ଆଉ କହିଦେଲୁ ତୋ ନାଁ କଣ କହିଦେଲୁ? ତୋ ନାଁ କଣ? ଶ୍ରୀ। ଆଚ୍ଛା ହଉ। ଆଉ ପୁଣି କଣ ହେଲା? ଖୋଲିଗଲା କି?